ଆରେ, ଟିକେ ଶୁଣିବ? ମୁଁ ଆଜି କିଛି ମନର କଥା ତୁମକୁ କହିବାକୁ ଚାହୁଁଛି, ଶୁଣିବ ତ? ଆଗରୁ ଏମିତି ଅନେକ ଥର କହିବା ପାଇଁ ଭାବିଛି, ହେଲେ କହିପାରିନି। କିନ୍ତୁ ଆଜି କହିବି ନିଶ୍ଚୟ। ଶୁଣିବ ତ? ଶୁଣ, ମୋ ଜୀବନରେ ତମେ ଆସିଲା ପରେ ଏ ଜୀବନରେ ଅନେକ କିଛି ବଦଳିଛି। ଏ ଜୀବନକୁ ଏକ ନୂଆ ଦିଗ ମିଳିଛି। ଯେବେ ମୁଁ ପ୍ରଥମ ଥର ତମକୁ ଦେଖିଥିଲି, ମୋ ନିଜ ଉପରେ ମୋର ବିଶ୍ୱାସ ହେଉନଥିଲା। ଗୋଟାଏ ମଣିଷ ଭିତରେ ଏତେ ସୁନ୍ଦରତା, ଏତେ ସରଳତା କ'ଣ ସତରେ ହେଇପାରେ? ହେଲେ ଆଜି ତମ ସହ କେଇଟା ବର୍ଷ ବିତେଇଲା ପରେ ବୁଝିପାରୁଛି, ମୁଁ ଆଜି ଠିକ୍ ଅନୁଭବ କରିପାରୁଛି, ତମେ କେବଳ ବାହାରୁ ସୁନ୍ଦର ନୁହଁ, ତମ ରୂପ କେବଳ ସୁନ୍ଦର ନୁହେଁ, ତମର ମନ ହୃଦୟ ବି ବହୁତ ସୁନ୍ଦର। ତମ ସାଥିରେ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋତେ ମଜବୁତ ବନେଇଛି। ତମର ସେ ମୁରୁକି ହସ, ମୁରୁକି ହସ ଦେଖି ମୋର ସବୁ ଚିନ୍ତା, ମୋର ସବୁ ଥକାପଣ ମୁଁ ନିଜେ ଭୁଲି ଯାଇଛି। ତମେ ସବୁବେଳେ ନିଜ ସ୍ୱପ୍ନକୁ ଭୁଲି ମୋ ସ୍ୱପ୍ନକୁ ତମ ନିଜ ସ୍ୱପ୍ନ ବୋଲି ଭାବି ନେଇଛ। ମୋର ପ୍ରତ୍ୟେକ ସଂଘର୍ଷରେ ମୋ ସହ ତମେ ସାଥ ଦେଇଛ। ବୋଧେ ମୁଁ ତମକୁ ତାହା ଦେଇପାରିନି ଯାହା ପାଇବାକୁ ତମେ ହକଦାର, କିନ୍ତୁ ମୁଁ ସତ କହୁଛି, ମରିବା ଯାଏ ତମ ହାତ କେବେ ଛାଡ଼ିବିନି। ତମ ସାଥିରେ ସବୁବେଳେ ରହିଥିବି। ବେଳେବେଳେ ମୋ କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ମୁଁ ତୁମର ଭାବନାକୁ ସିନା ବୁଝିପାରୁନି, ହେଲେ ଜାଣିଛି ତମ ମନରେ ମୋ ପାଇଁ କେତେ ପ୍ରେମ, କେତେ ଭଲ ପାଇବା। ତମେ ଆମ ପରିବାରକୁ ନିଜ ପରିବାର ଭାବି ଏମିତି ସୁନ୍ଦର ଭାବରେ ସମ୍ଭାଳିଛ ଯେ ତମ ପାଖରେ ମୋ ଋଣୀ। ମୁଁ ତ ଏମିତି ବେଳେବେଳେ ଭାବେ, ଯଦି ତମେ ମୋ ଜୀବନରେ ନ ଆସିଥାନ୍ତ, ତାହେଲେ ଯେମିତି ସବୁ ଅଧା ଅଧୁରା ରହିଯାଇଥାନ୍ତା। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି, କୋଟି କୋଟି ପ୍ରଣାମ କରୁଛି, କାହିଁକି ନା ତମକୁ ସେ ମୋ ଜୀବନକୁ ପଠେଇଛନ୍ତି। ତମେ ହେଉଛ ମୋ ଶକ୍ତି, ତମେ ହେଉଛ ମୋ ପ୍ରେରଣା, ତମେ ହେଉଛ ମୋ ମାର୍ଗଦର୍ଶକ, ଆଉ ତମେ ହେଉଛ ମୋ ଖୁସିର କାରଣ। ସବୁବେଳେ ଏମିତି ମୋ ସାଥିରେ ଥିବ, କାହିଁକି ନା ତମ ବିନା ମୁଁ ଅଧୁରା। I love you very much.